ହାଇ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆମର ଅଳ୍ପ ଦିନ ରହିଲା ଓପିଏସ୍ସି ଏସବୁ ଫାଇନାଲ୍ ଷ୍ଟ୍ରାଟେଜି କ'ଣ ହେବ କରେଣ୍ଟ ଆଫେୟାର ପାଇଁ, କରେଣ୍ଟ ଆଫେୟାର ପାଇଁ ଫାଇନାଲ୍ କ'ଣ କରିପାରିବେ ଯାହାଦ୍ୱାରା କି ଆପଣ 22+ 30 କ୍ୱେଶ୍ଚନ୍ ଯଦି ଆସିବ 20-25 ଭିତରେ ଆପଣ ମାର୍କ ସିକ୍ୟୋର କରିପାରିବେ ଆପଣଙ୍କର କରେଣ୍ଟ ଆଫେୟାର୍ରେ। ପ୍ରାୟ ପ୍ରଥମ ଜିନିଷ ହେଲା ଆମର କ'ଣ ରହିବା ଉଚିତ, ଯେମିତି କନଫିଡେନ୍ସ ଆସିବା ଦରକାର ହଁ ମୁଁ କରେଣ୍ଟ ଆଫେୟାର କମ୍ପ୍ଲିଟ୍ କରିଛି। ତ ଷ୍ଟ୍ରାଟେଜି ତିନିଟା ଷ୍ଟ୍ରାଟେଜି କହିବି, ଆପଣ ତିନିଟା ଷ୍ଟ୍ରାଟେଜି ଆପଣ ଦେଖିବେ, ଭଲ ଲାଗିଲେ ଆପଣ ଫଲୋ କରିବେ ନହେଲେ ନାଇଁ। ଠିକ୍ ଅଛି, ପ୍ରଥମ ଷ୍ଟ୍ରାଟେଜି ହେଲା ଯଦି ଆପଣ, ପ୍ରଥମ କ୍ୱେଶ୍ଚନ୍ ହେଲା କରେଣ୍ଟ ଆଫେୟାର କେଉଁ ମନ୍ଥରୁ ଆସିବ, ଏଇଟା ହେଉଛି ସମସ୍ତଙ୍କ ଡାଉଟ। ଆମେ ଜାଣିନାହାନ୍ତି କି କରେଣ୍ଟ, ଆପଣ ଜାଣିନାହାନ୍ତି କି ମୁଁ ଜାଣିନି କି କରେଣ୍ଟ ଆଫେୟାର କେଉଁ ମନ୍ଥରୁ ଆସିବ। ମ୍ୟାକ୍ସିମମ୍ ପସିବିଲିଟି କେଉଁଠି ରହିଛି ନା ଜାନୁଆରୀ 2022ରୁ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆସିବାର ସମ୍ଭାବନା ରହୁଛି ମ୍ୟାକ୍ସିମମ୍, ଯେଉଁଟାକି ଆସିବାର ଅଛି। କିନ୍ତୁ ଯଦି ପ୍ରିଭିୟସ୍ ଇୟର ଆମେ କ୍ୱେଶ୍ଚନ୍ ଅନୁସାରେ ଦେଖିବା, ପ୍ରିଭିୟସ୍ ଇୟର ଏକ୍ଜାମ୍ ହେଇଥିଲା ଜାନୁଆରୀ ମାସରେ ହେଇଥିଲା, ଡିସେମ୍ବର ସେଡ୍ୟୁଲ୍ ଥିଲା, ଜାନୁଆରୀ ହେଇଥିଲା, କିନ୍ତୁ ଏକ୍ଜାମ୍ ଯେଉଁ କରେଣ୍ଟ ଆଫେୟାର ଡିସେମ୍ବର ଆସିନଥିଲା କି ନଭେମ୍ବର ଆସିନଥିଲା, ଅକ୍ଟୋବର ମାସ ପୂର୍ବରୁ ଆସିଥିଲା। ତା ମାନେ କ'ଣ, ଅକ୍ଟୋବର ମାସରେ ନୋଟିଫିକେସନ୍ ବାହାରିଥିଲା, ତା ପୂର୍ବରୁ କରେଣ୍ଟ ଆଫେୟାରଟା ଆସିଥିଲା। କିନ୍ତୁ ବର୍ତ୍ତମାନ ନୋଟିଫିକେସନ୍ ବାହାରିଛି କେବେ, ଡିସେମ୍ବରରେ, କିନ୍ତୁ ଏକ୍ଜାମ୍ ହେଉଛି କେବେ, ଜୁନ୍ରେ। ଆମର ଏଠି କହିପାରିବା ନାହିଁ କି ନୋଟିଫିକେସନ୍ ପୂର୍ବରୁ କରେଣ୍ଟ ଆଫେୟାର ଆସିବ କି ଆମର ଏକ୍ଜାମ୍ ପୂର୍ବରୁ 6 ମାସର କରେଣ୍ଟ ଆଫେୟାର ଆସିବ। ସେଥିପାଇଁ ଆପଣ ଯଦି ସିରିୟସ୍ ଆସୁରାଣ୍ଟ ଅଛନ୍ତି, ଆପଣ ନିଶ୍ଚିନ୍ତ କମ୍ପ୍ଲିଟ୍ କରିଥିବେ ଜୁନ୍ରୁ ଏ ଜୁନ୍ ପର୍ଯ୍ୟନ୍ତ। ଠିକ୍ ଅଛି, ଯଦି ଆପଣ ଆରାମସେ କମ୍ପ୍ଲିଟ୍ କରିଛନ୍ତି କେଉଁ ବି ସୋର୍ସରୁ ହେଉ, ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି ଗୋଟେ 2 ଥର ରିଭିଜନ୍ ବି କରିଛନ୍ତି, ଆପଣ ସେଇ ସୋର୍ସକୁ ବି ଫଲୋ କରନ୍ତୁ, ତା ଛଡ଼ା କୌଣସି ସୋର୍ସକୁ ସିଫ୍ଟ କରିବା ଆବଶ୍ୟକତା ନାହିଁ ଅଳ୍ପ ଦିନ ରହିଲା। ଯଦି ଆପଣ କିଛି କରିନାହାନ୍ତି ତ ଆପଣ କ'ଣ କରିବେ, ଆପଣ ଭାବୁଛନ୍ତି କ'ଣ କରିଛି କିନ୍ତୁ ମୋତେ କନଫିଡେନ୍ସ ଆସୁନି, ମୁଁ ଗୋଟେ କ'ଣ କରିବି କିନ୍ତୁ ଫେର ରିଭିଜନ୍ କରିବାକୁ ପଡ଼ିବ, ରିଭିଜନ୍ କରିନି ବର୍ତ୍ତମାନ କ'ଣ କରିବି, ସେଥିପାଇଁ ବି କମ୍ ସମୟରେ କ'ଣ କରିବି ସେଥିପାଇଁ ମୁଁ କହିଦେବି ବର୍ତ୍ତମାନ। ଆଉ ଦେଖିବା କ'ଣ କରିପାରିବେ ଆପଣ କମ୍ ଦିନ ରହିଛି। ପ୍ରଥମ ହେଲା, ଯଦି ଆପଣ କିଛି କରିନାହାନ୍ତି ବର୍ତ୍ତମାନ ଭାବୁଛନ୍ତି ଆପଣ କିଛି କରିବାକୁ, ତାହେଲେ ବର୍ତ୍ତମାନ ହେଲା ଆପଣ କ'ଣ ରହିଛି ନା PDF ରହିଛି, ଯେଉଁ ଆମର ମନ୍ଥଲି PDF ଅଛି, ଆଡ଼ା ହଉ ଗ୍ରେଡ଼ ଅପ୍ ହଉ ସବୁ PDF ରହିଛି, ଆପଣ ସବୁ ଯାକ PDF ଆଣି ପଢ଼ିପାରିବେନି। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିବାକୁ କହିପାରିବେ, କିନ୍ତୁ ଏଇ ଏ PDF ଆପଣ ଦେଖିବେ, ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଦେଇଦେବି, ସେଇ ଗୋଟେ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଠି ଆପଣ ଯେଉଁ ମନ୍ଥରୁ ମାନେ ଜାନୁଆରୀ 2021-22 ଯେତେ ଯେଉଁ ମନ୍ଥଲି ୱାଇଜ୍ PDF ଆଧାରେ ଗ୍ରେଡ଼ ଅପ୍ର ମିଳିଯିବ ଆପଣଙ୍କୁ, ଆପଣ ଯାଇକି ଦେଖିପାରିବେ। ମୁଁ ଦେଇଦେବି ଲିଙ୍କ, କିମ୍ବା ସେ ଲିଙ୍କ ଓପନ୍ ନ ହୁଏ ସେଇ ଯେଉଁ ନାମଟା ଲେମ୍ଟା ଲେଖା ହେଇଥିବ ଆପଣ ଟେଲିଗ୍ରାମ ସର୍ଚ୍ଚ କରି ଜଏନ୍ କରିଦେବେ, ଆପଣଙ୍କୁ ପ୍ରତ୍ୟେକ ମନ୍ଥଲି PDF ଏଇ ଟାଇପ୍ରେ ମିଳିଯିବ। ଯଦି PDF ମିଳିଯିବ, PDF ଆପଣ କରିବେ କ'ଣ, ପହିଲା ଜିନିଷ ଆପଣ ଯଦି କିଛି କରିନାହାନ୍ତି ଆପଣ କିଛି ଚାପ୍ଟର ସ୍କିପ୍ କରିବାକୁ ପଡ଼ିବ, ଯେମିତିକି ଫାଇନାନ୍ସ ଆୱାରନେସ୍ ଆପଣ ଏକ୍ଜାମ୍ରେ ଆସୁନି ସ୍କିପ୍ କରିବାକୁ ପଡ଼ିବ। ତାପରେ ହେଲା ଯେଉଁ ଆମର ଆସୁଛି, ଯେଉଁ ଆମର ଆସୁଛି ଓବିଚୁଆରି, ସେଟାକୁ ସ୍କିପ୍ କରିବେ। ଏ ଜିନିଷ ଆପଣ ଯଦି ଆପଣ PDF ଡାଉନଲୋଡ଼ କରୁଛନ୍ତି, PDF ଡାଉନଲୋଡ଼ କରିକି ପଢ଼ିବେନି, PDF ଡାଉନଲୋଡ଼ କରି ଆପଣ ଲେଖିବାକୁ ପଡ଼ିବ। ମାନେ ଗୋଟେ ମାସ ଯଦି ପ୍ରଥମ ଜାନୁଆରୀରୁ ଜୁନ୍ 2022 ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ଗୋଟେ ଖାତା କିଣିବେ, ଖାତା କିଣିକି କ'ଣ କରିବେ ନା ଜାନୁଆରୀ ମାସରେ କ'ଣ ଲେଖିବେ ନା ଏ 2ଟା ସ୍କିପ୍ କରିବେ। ଆପଣଙ୍କୁ ଏତେ ଜିନିଷ ଅଛି, ଏତେ ଜିନିଷ କିଛି ବି ନାହିଁ, ଆପଣ ଖାଲି ଏଇଟା ଲେଖିବେ ଆପଏଣ୍ଟମେଣ୍ଟ ଦେଖିବେ, ଇମ୍ପୋର୍ଟାଣ୍ଟ ଡେର ମାନେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ସବୁ ଲେଖିବା ଦରକାର ନା, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଆପଣ ଦେଖିବେ ହଁ ଏଇଟା ଏନ୍ଭାରମେଣ୍ଟ ଇମ୍ପୋର୍ଟାଣ୍ଟ ଅଛି, ବାଇସାଇକେଲ୍ଟେ ହେଲେ ଇମ୍ପୋର୍ଟାଣ୍ଟ ଅଛି, 5-9ଟା 6-9ଟା ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ବୁଝୁଛନ୍ତି ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିବ ଥିମ୍ ଟାଇମ୍ ଇମ୍ପୋର୍ଟାଣ୍ଟ ସେଇଟାକୁ ନୋଟ୍ କରିବେ ଡେ। ପ୍ଲସ୍ ଆଉ ଯେଉଁ ଆମର ରହିଲା ଅଳ୍ପ ଦିନ ଅଛି, ସେଇ ଅନୁସାରେ କହୁଛି ଆପଏଣ୍ଟମେଣ୍ଟଟା ଦେଖିବେ ଜାନୁଆରୀ ଜୁନ୍ ପ୍ରତ୍ୟେକ ଦିନ ଗୋଟେ ମାସ ଜାନୁଆରୀ, ଆଜି ଜାନୁଆରୀ କାଲି ଫେବୃଆରୀ, ମାନେ 6 ଦିନ ଲାଗିବ ଆପଣ 6 ମାସ କମ୍ପ୍ଲିଟ୍ କରିବାକୁ, କାହିଁକିନା କମ୍ ସମୟରେ ବେଶୀ ଜିନିଷ କେମିତି ଆଣିବ ସେ କଥା କହୁଛି। ଆପଏଣ୍ଟମେଣ୍ଟଟା ଆପଣ ଲେଖିପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବେ ଯଦି ଆପଣ ଏଇଠି ରହୁଛି ଇଣ୍ଡିଆ, ଇଣ୍ଡିଆକୁ ଆପଣ ଯଦି ଇମ୍ପୋର୍ଟାଣ୍ଟ ଲେଖିବେ, ଯାହାର 10-20 ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ବାହାରିବ ସ୍କିପ୍ ଲେଖିବେ, ଯେଉଁଟା ଓପିଏସ୍ସି ତରଫରୁ ଆପଣ ଲାଗିବ, ନହେଲେ ଆପଣ ଏଇଟାକୁ ସ୍କିପ୍ କରିବେ। ଷ୍ଟେଟ୍ ଅଛି, ଷ୍ଟେଟ୍ ଆପଣଙ୍କୁ ବେଶୀ ଲେଖିବାକୁ ପଡ଼ିବ ନାହିଁ, ବେଶୀ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଷ୍ଟେଟ୍ ଅଛି, ଷ୍ଟେଟ୍ରେ ବେଶୀ ଆପଣଙ୍କୁ ଆଧାରେ ମିଳିବନି, ବେଶୀ ଆପଣ ସ୍କିପ୍ କରିପାରିବେ ଏଇଟାକୁ, କିଛି ଅସୁବିଧା ନାହିଁ, ଯଦି ଗୋଟେ 2ଟା କ୍ୱେଶ୍ଚିନ୍ ଆସୁଛି କିଛି ଅସୁବିଧା ନାହିଁ। ତାପରେ ୱାର୍ଲଡ୍ର ଆପଣ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ୟୁନାଇଟେଡ୍ ନେସନ୍ ସହିତ ରିଲେଟେଡ୍ ହେଲା, କିମ୍ବା ଓଡ଼ିଶା ଯଦି କୌଣସି ଅର୍ଗାନାଇଜେସନ୍ ସହିତ କିଛି ମେମ୍ବର ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଥାଏ, ତାହେଲେ ସେଟାକୁ ଆପଣ ଲେଖିବେ, କିମ୍ବା ଯେଉଁ ଠିକ୍ ଅଛି ଏଇ ଏଇ ଟାଇପ୍ର ଜିନିଷ ଲେଖିବେ ୱାର୍ଲଡ୍ର। ମାନେ କ'ଣ କ'ଣ ଜିନିଷ କେମିତି ଲେଖିବେ, ଆଉ ଆୱାର୍ଡ ସହ ସବୁ ଯାଉ ଲେଖିବେ, ଆୱାର୍ଡଟାକୁ କଦାପି ସ୍କିପ୍ କରିବେନି। ଆୱାର୍ଡସ୍ ହେଲା, ସ୍ପୋର୍ଟସ୍ ହେଲା, ଆପଏଣ୍ଟମେଣ୍ଟ ହେଲା, ଡେ ଆଉ ଥିମ୍ ହେଲା, ଡିଫେନ୍ସ ହେଲା, ଏଇ ଜିନିଷଟାକୁ ଆପଣ ସ୍କିପ୍ କରିବେନି। ପ୍ରତ୍ୟେକ 6 ଦିନରେ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ PDF ସେଟା ମିଳିଯିବ। ପ୍ଲସ୍ ଜୁଲାଇର ୱିକ୍ଲି PDF ବି ଆପଣ ମିଳିଯିବ, ଆପଣ ସେ ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ କରିକି ଆପଣ PDF ଡାଉନଲୋଡ଼ କରିକି ଯଦି ପ୍ରିପେୟାର କରିଛନ୍ତି, କନଫିଡେନ୍ସ ଆସୁନି, ତାହେଲେ ଆପଣ କ'ଣ ନୋଟ୍ କରିବେ, ନୋଟ୍ କଲା ପରେ ଆପଣ କ'ଣ ପଢ଼ିବେ, ଗୋଟେ ଦିନ ଗୋଟେ ମାସ କରେଣ୍ଟ ଆରାମସେ ଲେଖିକି ପଢ଼ିଯିବ ଆରାମସେ। ଠିକ୍ ଅଛି, କରିବେ ହେଲା ସ୍ପୋର୍ଟସ୍, ସ୍ପୋର୍ଟସ୍ ସବୁ କରେଣ୍ଟ ଆଫେୟାର ଲେଖିବେ, ଯେଉଁଟା ଇମ୍ପୋର୍ଟାଣ୍ଟ ସବୁ ଅଛି। ଆଉ ବୁକ୍ ଅନଥର କିଛି ବେଶୀ ନାହିଁ, ବୁକ୍ ଅନଥର ଆପଣ ସ୍କିପ୍ କରିପାରିବେ ଡିଫେନ୍ସର, କାହିଁକିନା ଆଗରୁ ଆପଣଙ୍କର କରିଥିଲା, ଯଦି ଆପଣ କରିନାହାନ୍ତି ଆପଣ ସବୁ ଜିନିଷ ଏଇ କମ୍ ସମୟରେ କରିପାରିବେ ନା, ଯଦି ବି ଲେଖେଇ ଦେଉଛନ୍ତି ଆପଣ ରିଭିଜନ୍ କରିପାରିବେ। ସେଥିପାଇଁ ଯେତେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କରିବେ, 4ଟା ଟପିକ୍ ମୁଁ କହିଲି, କ'ଣ ହେଲା ଆପଏଣ୍ଟମେଣ୍ଟ ହେଲା, ଡେ ଆଉ ଥିମ୍ ହେଲା, ଆୱାର୍ଡ ହେଲା, ସ୍ପୋର୍ଟସ୍ ହେଲା, ଆଉ ଡିଫେନ୍ସ ହେଲା, ଏଇ ଏତିକି ଜିନିଷକୁ ଆପଣ ସ୍କିପ୍ କଦାପି କରିବେ ନା, ୱାର୍ଲଡ ହେଲା କଦାପି କରିବେ ନା, ଆକୁ ଲେଖିବେ ଲେଖିବେ 6 ମାସ ନୋଟ୍ କରିବେ, ନୋଟ୍ କରିବେ ଯଦି ଆପଣ ଗୋଟେ ମାସ 6 ଦିନରେ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଯଦି ଆପଣଙ୍କୁ ଲାଗୁଛି କି 6 ଦିନ ଏତେ ଜିନିଷ କରିପାରିବି ନାହିଁ, କାହିଁକିନା ସିଲେକ୍ସନ୍ ହେବାର ଅଛି ନା, ସିଲେକ୍ସନ୍ ହେବାର ଅଛି, କମ୍ ସମୟରେ ସବୁ ବେଶୀ ଜିନିଷ ଆଣିବା ଆପଣ ଗୋଟେ କରିବାକୁ ପଡ଼ିବ। ଯଦି ନ କରିବା ଦେନ ଆପଣଙ୍କୁ ଆଉ ଗୋଟେ ଜିନିଷ ପୁରା ଆହୁରି ସର୍ଟକଟ୍ ଦେବାକୁ ହେଲେ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଗୋଟେ ବୁକ୍ ସଜେଷ୍ଟ କରିବି, ବୁକ୍ଟାକୁ ଆପଣ ଦେଖିବେ, ବୁକ୍ଟାକୁ ଆପଣ ଯଦି ମିଳୁଥିବ ଓଡ଼ିଶାରେ ନେଇଯିବେ, କିଣେ କଟକ ଭୁବନେଶ୍ୱର ଯଦି ମିଳୁଥିବ, କିମ୍ବା ଯଦି ନଥାଏ ତ ଅନଲାଇନ୍ ଅର୍ଡ଼ର କରିପାରିବେ, ଅନଲାଇନ୍ ଅର୍ଡ଼ର କଲେ ଆପଣ ଲେଟ୍ ହେଇଯିବ ଆସିବା, ଚେଷ୍ଟା କରିବେ।
ଦେଖିବା ପାଇଁ, ନହେଲେ ଅନଲାଇନ୍ରୁ ମଗେଇ ଦେଇପାରିବେ ଯେଉଁଟାକି ଅଛି ଅପଡ଼େଟ୍ ସ୍ପିଡ଼ିର ଯେଉଁ ଗୋଟେ ବୁସ୍ ଆସୁଛି ସେଟାକୁ ମୁଁ ଦେଖେଇଦେବି, ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଦେଖେଇଦେବି ତା ଦେହରେ କ'ଣ ଦେଇଛି, ଠିକ୍ ଅଛି ସେଟାକୁ ଆପଣ ଦେଖିପାରିବେ। ପ୍ରଥମ ଷ୍ଟ୍ରାଟେଜି ମନେ ରହିଲା, ପ୍ରଥମ ଯଦି ଆପଣ କେଉଁ ସୋର୍ସରୁ କରୁଛନ୍ତି, କୌଣସି ସୋର୍ସରୁ ଯଦି ଥରେ ଦୁଇ ଥର ପଢ଼ିଛନ୍ତି ତାହେଲେ ଆପଣ ସେଇ ସୋର୍ସରୁ ହିଁ ରିଭିଜନ୍ କରନ୍ତୁ, ଆକୁ ଫଲୋ କରିବେ ନାହିଁ। ଯଦି ଆପଣ କରିଦେଇଛନ୍ତି କିନ୍ତୁ କନଫିଡେଣ୍ଟ ଆସୁନି, କିଛି ମନେ ନାହିଁ, କ'ଣ MCQ ପଢ଼ିଥିଲେ, PDF କିଛି ମନେ ନାହିଁ, କିଛି ନୋଟ୍ ଫୋଟ୍ କରିନାହାନ୍ତି, ତାହେଲେ ଆପଣଙ୍କର ବେଷ୍ଟ ଷ୍ଟ୍ରାଟେଜି ରହିବ ଯେଉଁଟାକି ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ ଏଟାକୁ କରିପାରିବେ। ଏବଂ ଜୁନ୍ ପୂର୍ବରୁ ଯେଉଁ ମନ୍ଥ ଥିଲା ଯେଉଁଟା ଆପଣ ପଢ଼ିଛନ୍ତି ସେଇଠୁ ଆପଣ ଦେଖିପାରିବେ, କାହିଁକିନା ସବୁ ଜିନିଷ ଆଉ ବର୍ତ୍ତମାନ କରିବା ପସିବୁଲ୍ ନୁହେଁ। ଆପଣ ଯେଉଁଟାକି ମ୍ୟାକ୍ସିମମ୍ ପସିବିଲିଟି ଜାନୁଆରୀ ଦିନ ସେଟାକୁ ଆପଣ ଫଲୋ କରିପାରିବେ। ଏବଂ ଜୁନ୍ ପୂର୍ବରୁ ଜୁନ୍ 2021ରୁ ଡିସେମ୍ବର 2021 ପର୍ଯ୍ୟନ୍ତ ଯେଉଁ ରହିଲା କରେଣ୍ଟ ଆଫେୟାର ଆପଣ ଯେଉଁଠୁ ପଢ଼ିଥିବେ ସେଇଟାକୁ ରିଭିଜନ୍ କରିବେ, ଠିକ୍ ଅଛି। କିମ୍ବା ଯେଉଁ ସ୍ପିଡ଼ି ବୁକ୍ ଯେଉଁ ମୁଁ କହିଲି ସେଇଥିରେ ଆପଣଙ୍କର କ'ଣ ଦେଇଛି ନା, ଜୁନ୍ରୁ ଏଇ ଜୁନ୍ ପର୍ଯ୍ୟନ୍ତ ପୁରା କରେଣ୍ଟ ଆଫେୟାର ଗୋଟେ ବର୍ଷ ଦେଇଛି, ତା ଦେହରେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣ ଫଲୋ କରିବେ। ସେଟା ମୁଁ ଏଇ ଭିଡ଼ିଓ ଲାଷ୍ଟରେ ଆପଣ ଦେଖନ୍ତୁ ସେଇ ଭିଡ଼ିଓରେ କ'ଣ ଦେଇଛି, ଆପଣ କମ୍ ସମୟରେ ବେଶୀ ଜିନିଷ କେମିତି କରିପାରିବେ ସେଟାକୁ ଆପଣ କହିଦେଇଛି, ଠିକ୍ ଅଛି। ଷ୍ଟ୍ରାଟେଜି 1 ଯଦି ଆପଣ କରିଛନ୍ତି ଫାର୍ ବେଟର୍, ସେଟାକୁ ଆପଣ ଫଲୋ କରନ୍ତୁ, ଆଉ କୌଣସି ଜିନିଷ ଫଲୋ କରନ୍ତୁନି। ଯଦି କିଛି କରିନାହାନ୍ତି ତ ଇମ୍ପୋର୍ଟାଣ୍ଟ ଚାପ୍ଟର PDFରୁ ଆପଣ କ'ଣ କରନ୍ତୁ, ନୋଟ୍ କରନ୍ତୁ, ପଢ଼ିଲେ ମନେ ରହିପାରେ ନ ରହିପାରେ, କିନ୍ତୁ ଆୱାର୍ଡ଼ସ୍, ସ୍ପୋର୍ଟ୍ସ, ଆଉ ଆମର ଆପଏଣ୍ଟମେଣ୍ଟ ହେଲା, ଡିଫେନ୍ସ ହେଲା, ଆଉ ୱାର୍ଲଡ ରିଲେଟେଡ୍ ହେଲା, କିମ୍ବା ଆମର ଯେଉଁ ଇଣ୍ଡିଆ ହେଲା, ଠିକ୍ ଅଛି, ଡେ ଆନ୍ ଥିମ୍ ହେଲା, ଆକୁ ନୋଟ୍ କରନ୍ତୁ, ଠିକ୍ ଅଛି। ନହେଲେ ଦୁଇଟା ଷ୍ଟ୍ରାଟେଜି, ଏଟା କରନ୍ତୁ, ଯଦି ଏଟା କରିନାହାନ୍ତି ଏଟା କରନ୍ତୁ, ଯଦି କହିବେ ନା ଏଟା ମୁଁ କରିପାରିବି ନାହିଁ, ଆପଣ ଏ କରିପାରିବେ, କରିବାକୁ ପଡ଼ିବ, ସିଲେକ୍ସନ ହେଲା ପରେ ଏତିକି କରିଲେ ଆପଣ ଯଦି କରେଣ୍ଟ ଆପଣ ଭିତରେ ଆସିଛି ଆପଣ ଖସିଯିବ, ଯଦି ଏତିକି ନ କରିବାକୁ ଚାହୁଁଛନ୍ତି ଠିକ୍ ଅଛି, ତାପରେ ଆପଣ କ'ଣ କରିବେ ନା ଅଲଗା ଚାପ୍ଟର ମୁଁ ନେଇଆସିବି, ଯଦି କ'ଣ କରିବେ ତାହେଲେ ଆପଣଙ୍କର ସ୍ପିଡ଼ି ବୁକ୍ଟାକୁ ଫଲୋ କରିବେ, ସ୍ପିଡ଼ି ବୁକ୍ଟା ପରେ ମୁଁ ଦେଇଦେବି ଆପଣ ଦେଖିପାରିବେ, ଠିକ୍ ଅଛି। ଏଇଟା ହେଉଛି ଆମର ସ୍ପିଡ଼ି ବୁକ୍ଟା ଯେଉଁଟା କହୁଥିଲି, ଆପଣ ଦେଖିବେ ଅଗଷ୍ଟରୁ ଜୁଲାଇ ମାନେ ଜୁନ୍ ପର୍ଯ୍ୟନ୍ତ 2021 2022 ପର୍ଯ୍ୟନ୍ତ ଏ ବୁକ୍ରେ ଅଛି। ଯଦି ଆପଣ କିଛି କରୁନାହାନ୍ତି ଆପଣ ଏ ବୁକ୍ଟା ବେଷ୍ଟ ରହିବ କମ୍ ସମୟରେ ବେଶୀ ଜିନିଷ କରିବା ପାଇଁ। ଆପଣ କହିବେ ଏତେ ମୋଟା ବୁକ୍ ସବୁ ପଡ଼ିବେ ନା, ସବୁ ପଡ଼ିବେନି, ଆପଣ ଯେଉଁ ଜିନିଷ ଯେଉଁ ଦେଖିଛନ୍ତି ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା ମୁଁ ଠିକ୍ ମାରିଦେବି। ଯଦି ଆପଣ ଅର୍ଡ଼ର କରୁଛନ୍ତି ଏଇ ଚାପ୍ଟର ହିଁ କଭର କରିବେ, ବେଶୀ କଭର କରିବା ଆବଶ୍ୟକତା ନାହିଁ। ଏଠି କ'ଣ ଦେଇଛି ନା ଆପଏଣ୍ଟମେଣ୍ଟ, ଆପଣ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଯେଉଁ ଆମର ଚିଫ୍ ଜଷ୍ଟିସ୍, ଆଟର୍ଣ୍ଣି ଜେନେରାଲ, ସଲିସିଟର ଜେନେରାଲ, ଯେତେ ବି ଆମର ଅଛି ସବୁ ଆପଣ ଦେଖିପାରୁଥିବେ, ପାର୍ଲିଆମେଣ୍ଟ ହେଡ଼, ଜୁଡ଼ିସିଆଲ, ଇଲେକ୍ସନ କମିଶନ, କମ୍ପ୍ୟୁଟର, CAG, ଠିକ୍ ଅଛି, ଆଉ ଯେଉଁ ଆମର ଡିଫେନ୍ସ ରିଲେଟେଡ୍ CBI, CBSE, ମାନେ ସବୁ ଜିନିଷ ମାନେ ଷ୍ଟ୍ରକ୍ଚର ମାନେ ଏତେ ମାନେ ଆରାମସେ ଦେଇଛି, ଆପଣ ଦେଖିକି ଗୋଟେ ମାନେ ଭଲ ଲାଗିବ ପଢ଼ିବାକୁ, ଠିକ୍ ଅଛି। ସେଇଟା ଆପଣ ଦେଖିପାରିବେ, ଆପଣ ଦେଖୁଛନ୍ତି ସବୁ ଜିନିଷ ସେ ଦେଇଛି, ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଦେଇଛି, ନ୍ୟାସନାଲ ଯେଉଁ ସବୁ ଆମର ରହିଲା ମାନେ ସବୁ ଜିନିଷ ଦେଇଛି, ଆପଣ ସବୁ ଜିନିଷ ପଢ଼ିବେନି, ଇମ୍ପୋର୍ଟାଣ୍ଟ ଜିନିଷ ହିଁ ପଢ଼ିବାକୁ ପଡ଼ିବ, ଆପଣ ସବୁ ଜିନିଷ ପଢ଼ିଲେ ଅସୁବିଧା ହେଇଯିବନି, ଏତେ ମୋଟା ବହି ସବୁ ସରିବାନି। ଏଟା ତ ଇଣ୍ଟରନ୍ୟାସନାଲ, ୟୁନାଇଟେଡ୍ ନେସନ ଆରମ୍ଭ କରି ଯେତେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ୟୁନିସେଫ ହେଲା, ୟୁନେସ୍କୋ ହେଲା, ସବୁ ଜିନିଷ ତାର ହେଡ଼ କି ଆପଏଣ୍ଟମେଣ୍ଟ ଏବେ ହେଇଛନ୍ତି ସେଟାକୁ ଦେଲା, ଆମ ଆମ୍ବାସଡର ଦେଲା, କିମ୍ବା ଆମର ଏଠି ଦେଖିବେ ଯଦି ଆମର ମିନେରାଲ କେଉଁ ଷ୍ଟେଟ୍ ଆଗେ ଅଛି, କିମ୍ବା ଇଣ୍ଟରନ୍ୟାସନାଲ ଲେବୁଲ ଲେଖି ଆଗେ ଅଛି, ସେଟା ହେଲା GIT ଆଗେ ଦେଖିପାରୁଥିବେ, ତାପରେ ହେଲା ସେଣ୍ଟ୍ରାଲ ସ୍କିମ, ଷ୍ଟେଟ୍ ସ୍କିମ, ମାନେ ଷ୍ଟ୍ରକ୍ଚର ୱାଇଜ୍ରେ ଦେଇଛି, ମାନେ ହେଟା ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, କଣ୍ଟ୍ରିର, ଆମର ଫାର୍ଷ୍ଟ ଇନ୍ ଇଣ୍ଡିଆ ୱାର୍ଲଡ କରେଣ୍ଟ ଆଫେୟାର, ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଧର କେଉଁଠି କିଛି ହେଲା MOU, ମୋବାଇଲ ଆପ୍ଲିକେସନ, ମିଲିଟାରୀ ଡିଫେନ୍ସ, ତାକୁ ଆପଣ କଭର କରିବେ ନିଶ୍ଚିନ୍ତ। ତାପରେ ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯେଉଁଟାକି ଆମର ସିଲାବସରେ ଆପଣ ଜାଣିଛନ୍ତି, ଡାଇରେକ୍ଟ ଆପଣ ସେଟ୍ ଦେଇଦେବ। ତାପରେ ଇଣ୍ଡେକ୍ସଟାକୁ ଆପଣ କଭର କରିବାକୁ ପଡ଼ିବ, ଆମର ହେଲା ବଜେଟ୍ଟାକୁ ବି ଆପଣ କଭର କରିଦେଇଛି, 22-23 ବଜେଟ୍ ଦେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ବି ଇମ୍ପୋର୍ଟାଣ୍ଟ ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ କିଛି ଇମ୍ପୋର୍ଟାଣ୍ଟ ରହୁଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ତ ଇମ୍ପୋର୍ଟାଣ୍ଟ, ଡିଫେନ୍ସ ସିକ୍ୟୁରିଟି ଯେଉଁ ଆମର ରହିଲା ସେଟା ବି ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ଆଉ ଯେଉଁ ଆମର ସ୍ପେସ୍ ରହିଲା, ସ୍ପେସ୍ ରିଲେଟେଡ୍ ସେଟା ବି ଆମର ଇମ୍ପୋର୍ଟାଣ୍ଟ ରହୁଛି, ଏନ୍ଭାରମେଣ୍ଟ ବି ଆମ ସିଲାବସରେ ଅଛି, ଯେଉଁ ସିଲାବସ ଅଛି ସେଇ ଭଳି ଡାଟା ଦେଇଛି, ଆପଣ ସେଟା କଭର କରିଦେଇଛି, ଆପଣ କିଛି କରୁନାହାନ୍ତି, ଯଦି କରିଛନ୍ତି ଆପଣ ଫଲୋ କରନ୍ତୁ, ଯଦି ଆପଣ କିଛି ସବୁ କରିଛନ୍ତି କନଫିଡେନ୍ସ ଅଛି ଆପଣ ଦେଖିବାକୁ ଆପଣ ଦେଖିପାରିବେ, କିନ୍ତୁ ଏ ସବୁ ଯାକ ଆଡ଼କୁ ପଢ଼ିବେ ନାହିଁ କଦାପି, କାହିଁକି ଏଇଟା ଏତେ ମୋଟା କମ୍ ଦିନରେ ପଢ଼ିକି ରିଭାଇଜ୍ କରିବା ସମ୍ଭବ ନୁହେଁ, ଏଟା ଯଦି ପଢ଼ିଛନ୍ତି 2 ଦିନରେ ବି ଆପଣ ସବୁ ଜିନିଷ କଭର କରିକି ରିଭିଜନ୍ କରିପାରିବେ ଆରାମସେ, 2 ଦିନରେ ପଢ଼ିଦେବେ ତାପରେ ରିଭିଜନ୍ କରିପାରିବେ। ସ୍ପୋର୍ଟସ୍ଟା କଭର କରିବେ, ଠିକ୍ ଅଛି, ସ୍ପୋର୍ଟସ୍ ଆପଣ ଦେଖିପାରୁଥିବେ, ସ୍ପୋର୍ଟସ୍ ହେଲା, ଏଇଟା ହେଲା ବୁକ୍ ଆଣ୍ଡ ଅଥର ସବୁ ପଢ଼ିବା ଦରକାର ନାହିଁ, କିଛି ଇମ୍ପୋର୍ଟାଣ୍ଟ ବୁକ୍ ଯେଉଁଟା ମାର୍କ କରେ ସେଟା ପଢ଼ିପାରିବେ, ଡେ ଆନ୍ଥ ଆଥର 2-3ଟା କୋଶ୍ଚିନ୍ ଆସିଲା ସେଟା ଆପଣ ଦେଖିପାରିବେ, ଇମ୍ପୋର୍ଟାଣ୍ଟ ଥିମ୍ ଆପଣ ମାର୍କ କରିକି ପଢ଼ିବେ, ଠିକ୍ ଅଛି, ସବୁ ଡେ ଆଣ୍ଡ ଥିମ୍ ପଢ଼ିବା ଆବଶ୍ୟକତା ନାହିଁ। ତାପରେ ଆଉ ତାପରେ ଏଇଟା ଯେଉଁ ସରିଲା ପରେ, ଏତିକି ସରିଲା ପରେ ତାପରେ ଏଗୁଡ଼ା ସବୁ ଦେଇଛନ୍ତି ନା, ୱାନ୍ ଲାଇନର, ୱାନ୍ ଲାଇନର ବୁଝୁଛନ୍ତି, ମାନେ ଜାନୁଆରୀ ମାସର କିଛି ୱାନ୍ ଲାଇନର ସବୁ ଯାକ ୱାନ୍ ଲାଇନର, ଗୋଟେ ମାସର ମିନିମମ୍ 200 ଆପଣ ୱାନ୍ ଲାଇନର ଦେଇଛି, ଆପଣ ଯଦି ପଢ଼ିଥିବେ ତାହେଲେ ଏଟାକୁ ପଢ଼ିବେ ନା, କାହିଁକି ଯଦି ଫାର୍ଷ୍ଟ ଟାଇମ୍ ଯଦି ପଢ଼ୁଛନ୍ତି ତାହେଲେ ଏଟାକୁ କିଛି ବୁଝିପାରିବେ ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପଢ଼ୁଛନ୍ତି ପ୍ରଥମ ଯେଉଁଟା ଦେଖିଲେ ଫାର୍ଷ୍ଟ ଟାଇମ୍ ସେଟା କଭର କରିବେ, କିନ୍ତୁ ଆପଣ ଯଦି କିଛି ସୋର୍ସରୁ ପଢ଼ିଛନ୍ତି ତାହେଲେ ଫଲୋ କରିବେ। ଏଟା ହେଲା ୱାନ୍ ଲାଇନର ଦେଲା ପ୍ରତ୍ୟେକ ମାସର, ତାପରେ ଦେଲା MCQ, MCQ କଥା ବି ଆପଣ ପଢ଼ିବେ ନାହିଁ, କାହିଁକି କମ୍ ସମୟରେ MCQ ଆପଣ 800 MCQ ଦେଇକି ଆପଣ କଭର କରିପାରିବେନି, MCQ ଦେଖିବେ ନାହିଁ, କିନ୍ତୁ ୱାନ୍ ଲାଇନର ଆପଣ ଯଦି ଦେଖିପାରିବେ, କିନ୍ତୁ ଫାର୍ଷ୍ଟ ଯଦି ଜିନିଷ କହିଲେ ସେଟାକୁ ଆପଣ ଦେଖିପାରିବେ, ନହେଲେ ଆପଣ ଯଦି କହୁଛି ଲେଖିଛନ୍ତି ସେଟା କଭର କରନ୍ତୁ, ତାକୁ କହିବା ଦରକାର ନାହିଁ, ତାହେଲେ 140 ଅନଲାଇନ୍ରୁ ଅର୍ଡ଼ର କରିପାରିବେ କିମ୍ବା ଭୁବନେଶ୍ୱର କଟକରେ ମିଳିଯିବ। ଥ୍ୟାଙ୍କ ୟୁ, ଧନ୍ୟବାଦ।